नमस्कार मु आपन मन को स्वागत करू छी हमर एई कार्यक्रम थिंक बियंड विथ न्यूज7 थिंक बियंड विथ न्यूज7 आ पुनी भी आपन को मन को के दो चार गोटिए लक्ष्य मिशन एनरिचिंग यूथ पावर आपन मन आज के जान छथि जे वरिष्ठ नागरिक मान को पई समस्त व्यस्त समस्त कंसर्न वरिष्ठ नागरिक मान को पई एवं मु जतले से वरिष्ठ नागरिक मान को सहित विशेष छी विभिन्न समय गोटे देखो समस्त मुह सुखी जाए कौन है आपणकर तो घर मान चाकरी थिला मान अवसर नेला परे पेंशन पाउछंती एवं आपण घर अछि गाड़ी अछि पो नाती जो सब तो अछि कोन कोन गुठे पर कोन आगे कोहन तो ने आगे भाबी नथिली कोन भाबी नथले ना धोखा खाइ जी बोली हम धोखा खाइ के आगे पो धोखा देला बहु धोखा देला नाते धोखा देला भाई धोखा देला बन्धु मान धोखा देले खात धोखा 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 मु छोट भाबी एक सत कथा तापर मोहन कहि निश्चय भाभी सेंटे गोटे पागल आगे नए धोखा खाइबार कौन आनंद अच्छे मुझे अच्छे आनंद बेस आनंद अच्छे बुझे प्रथम कथा धोखा आम कह धोखा खाइबे बढ़िया कथा धोखा देला किए किए दे सी कहते मो पु धोखा देला झील धोखा देला बो धोखा देला ज्वाई धोखा देला शाग धोखा देला भाई धोखा देला बड़ भाई सब रक्तर संपर्क ना आ ଯେତେବେଳେ ରକ୍ତର ସମ୍ପର୍କ ଆଉ ସାଙ୍ଗ ଫାଙ୍ଗ କଥା ଛାଡି ଦିଅନ୍ତୁ ଯେତେବେଳେ ରକ୍ତର ସମ୍ପର୍କ ଯାହାକୁ ନିଜର ନିଜର କହିକିରି ମୋ ସ୍ୱାମୀ ମାଡ଼ି ବୋତଲକୁ ନେଇଥିଲୁ ଏବଂ ବିଶ୍ୱାସ କରିଥିଲୁ ସେ ଧୋକା ଦେଲା ଆଉ ଭଲ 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 ଲାଗିଲାନି ନିଜ ଲୋକମାନଙ୍କ ପାଖରୁ ଧୋକା ଖାଇବାରେ ଆନନ୍ଦ ରହିଛି ଏବଂ ସେଇଟା ବି ମୁଁ ଆହୁରି ବୁଝେଇ ଦେଉଛି ଯେ ପ୍ରତ୍ୟେକ ଆମେ ଆ ପୂର୍ବରୁ ବହୁତ ଆଲୋଚନା କରିଛୁ ପଜିଟିଭ୍ ଆଟିଚ୍ୟୁଡ୍ ଉପରେ ଆଲୋଚନା କରିଛୁ କନ୍ଭର୍ଟିଂ ନେଗେଟିଭ୍ ଟୁ ପଜିଟିଭ୍ ଆଟିଚ୍ୟୁଡ୍ ଯଦି ଆମେ ଯାଉଛେ ଟିକେ ଝୁଣ୍ଟି ଗଲେ ପଡ଼ିଗଲେ କ'ଣ ଭାବିବା ଓହୋ ଭାଗ୍ୟ ଖରାପ କାହା ମୋର ସକାଳ ଦିନ ନାହିଁ ସେ କଥା ଭାବିବାନି ବହୁତ ବଡ଼ଟା ହେଉଥିଲା ଛୋଟରେ ଚାଲିଗଲା ତେଣୁ କନ୍ଭର୍ଟିଂ ନେଗେଟିଭ୍ ଟୁ ପଜିଟିଭ୍ କନ୍ଭର୍ଟିଂ ଆଡଭର୍ସିଟି ଟୁ ଅପରଚୁନିଟି ସବୁ କଥାରେ ଆଉ ଗୋଟେ ବି ଆମେ କରିଥିଲୁ ହଁ ଭିତରେ ନାହିଁ କିଏ ଦେଖିବା ଅନ୍ଧାର ଭିତରେ ଆଲୁଅ ଖୋଜିବା ତେଣୁ ସେଇ ଦୃଷ୍ଟିରୁ ଆମେ ଟିକେ ନାକୁ ଆମ ମୁହଁରେ ହସ ଲିଭିବ ନାହିଁ ମନ ଦୁଃଖ ହବ ନାହିଁ ଚିନ୍ତା ହବ ନାହିଁ ଏବଂ ମାନସିକ ବିଷାଦ ହବ ନାହିଁ ସେଇଥିପାଇଁ ମନକୁ ବୁଝିବା ପାଇଁ ଏଭଳି ଷ୍ଟେଟମେଣ୍ଟ ଦେଇଥିଲୁ ନା ଧୋକା ଖାଇବାରେ ଆନନ୍ଦ ଦେଖନ୍ତୁ ଗୋଟେ ଛୋଟିଆ ଗପଟେ କହୁଛି ଆପଣ ସେଇଠି ଜାଣିପାରିବେ ଦୁଇ ସାଙ୍ଗ ଥିଲେ କମଳ ଆଉ ବିମଳ ଦୁଇ ଜଣଙ୍କ ପାଖାପାଖି ହେଇକରି ଘର କଲେ କମଳର ବଗିଚାରେ ଗୋଟେ ନଡ଼ିଆ ଗଛ ସେ ଲଗେଇଲା ସେ ନଡ଼ିଆ ଗଛଟା ବାତ୍ୟାରେ ଟିକେ ବଙ୍କା ହେଇକିରି ଚାଲିଗଲା ବିମଳ ଘର ଚାଲିଗଲା ବଙ୍କା ହେଇ ଚାଲିଗଲା ଯେତେବେଳେ ନଡ଼ିଆ ଫଳିଲା ଦି ଜଣ କଥା ହେଇଗଲେ ସାଙ୍ଗ ଦେଖ ଯାହା ହଉ ଆଉ ତୋ ବେଳେ ତ ଯାଇଛି ଆମେ ମାନେ ଦେଖନ୍ତୁ ଆପଣଙ୍କର କେତେ ବଢିଆ ସେ କମଳ କହିଲା ଯେ ଠିକ ଅଛି ମୋର ଗଛ ହେଲେ କଣ ଆମେ ଦି ଜଣ ଭାଗ କରିକି ନବା ବିମଳ କହିଲା ଖୁସି ହେଇଗଲା କାରଣ ଗଛଟା ସେପଟେ ଆର ଖାଲି ଆସୁଛି ଏପଟକୁ ଦି ଜଣ ଭାଗ କରିନେଲେ ଥରେ କଣ ହେଲା ଦୁର୍ବୋଧି ଜୁଟିଲା ବିମଳ ମୁଣ୍ଡରେ ସେ ନଡ଼ିଆ ହେବା ପୂର୍ବରୁ ପଇଡ଼ ଥିଲା ସବୁ ତକ କାଟିକିରି ନେଇଗଲା ଇଏ କହିଲେ କି କଣ ପୁରା ଧୋକାବାଜ କଥା ଆମର କଥା ଥିଲା ଅଧା ଅଧା ହବ ତୁ ନେଇଗଲୁ ସେ କହିଲା ନାଇଁ ନାଇଁ ମୁଁ ଆଉ ବୋକା ଥିବି ସେତେବେଳେ ମୋ ତଳେ କଣ ହେଲେ କଣ ହବ ମୋ ପଟୁ ପାଇଛି ମୋ ପଟେ ସବୁ ଶୁଖିଲା ପତ୍ର କଥା ପଡୁଛି ମୁଁ ଦେବି ଆଉ କଣ କରିବି ନହେଲେ ଗାଁର ମୁଖିଆ ପାଖକୁ ଗାଁର ମୁଖିଆ ଯେତେ ବି ବୁଝେଇଲେ ବିମଳକୁ ସିଏ ବୁଝିବାକୁ ନାରା ସେ କହିଲେ ନାଇଁ ନାଇଁ ମୋ ପଟୁ ତ ଗଛ ହେଇଛି ଯିଏ ଦେଖୁନ ତାପରେ ସେ ଗୋଟେ ମୁଣ୍ଡରୁ ବୁନ୍ଦି କାଢ଼ିଲେ କହିଲେ ଆଚ୍ଛା ହଉ ହସିଦେଲେ କହିଲେ ଯା କମଳ କହିଲେ ଧୋକା ଖାଇବାରେ ଆନନ୍ଦ ଆଜି ମଜା କଥା କହିଲେ ତମ ପଟକୁ ଯଦି ଗଛର ଅଗ୍ରଭାଗ ଗଲା ଫଳ ଗଲା ତମର ତାହେଲେ କମଳ ପଟେ ଅଛି ଗଛର ମୂଳ କମଳ କହିଲେ ଦେଖ କମଳ ତୁ ଆଜି କାହା ପରିଶୋଧ ଦରକାର ନାହିଁ ଗଛ ମୂଳ କାଟିଲୁ କାହା ଧୋଉଛି ଗଛ ମୂଳ କାଟିଲୁ ତାପରେ ପଡିବ ତୁ ବି ଉଠେଇବୁନି କାରଣ ଯୋଉଟା ତାପରେ ଅଛି ତାର ତାପରେ ସେ ଗୋଟେ ଧରିକି କହିଲା ନାଇଁ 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 କରନ୍ତୁନି ବୁଝିପାରିଲେ ତ ତେଣୁ ଧୋକା ଖାଇବାରେ ଆନନ୍ଦ ସେ ଧୋକା ଦେଲା ବୋଲି ତ ଏତେ ବୁଦ୍ଧି ପଶିଲା ନା ତେଣୁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କିଏ ଆମକୁ କେତେବେଳେ ଧୋକା ଦେବ ସେଟା ଆମ ହାତରେ ନାହିଁ କେହି ଜାଣି ଜାଣି ଯେ ଧୋକା ଖାଆନ୍ତି ନାହିଁ
ଆମେ ମଣିଷକୁ ବିଶ୍ୱାସ କରୁ, ବାପ ପୁଅକୁ ବିଶ୍ୱାସ କରେ, ମା ପୁଅକୁ ବିଶ୍ୱାସ କରେ, ଝିଅକୁ ବିଶ୍ୱାସ କରେ, କିନ୍ତୁ ଯୁଗେ ଯୁଗେ ଆପଣମାନେ ଦେଖିଛନ୍ତି ପିଲାମାନେ ବଡ଼ ହେଲେ ବାପା ମାଙ୍କୁ ପଚାରନ୍ତେ ନାହିଁ, କିଏ ବୃଦ୍ଧାଶ୍ରମ ଛାଡ଼ିଦେ, କିଏ ପୁରାପୁରି ଅନାଏ ନାହିଁ। ତେଣୁ କେହି ଆମେ ଚାହିଁକିରି ଧୋକା ଖାଉନା ବି, କାହାକୁ ଆମେ କହୁନା ଦେ ଧୋକା ଦେ ଧୋକା ଦେ ଧୋକା ଦେ। ତେଣୁକରି ଯେକୌଣସି ପରିସ୍ଥିତିରେ ଯଦି ଆମେ ଧୋକା ଖାଇଯାଉ, ତାକୁ କିଭଳି ପଜିଟିଭରେ ନେବା, ସେଥିରୁ କେମିତି ଆନନ୍ଦ ପାଇବା, ମୋର ତାକୁ ଗୋଟେ ଗୋଟେ କରି ଆପଣ ବୁଝେଇ ଦେଉଛି। ପ୍ରଥମ କଥା ହେଲା, ଆମେ ଯେତେବେଳେ ଧୋକା ଖାଉ ଘରେ ବାହାରେ ଯୋଉଠି ହେଲା, ସେଇଟା ଆମକୁ ଗୋଟେ ସୁଯୋଗ ଦିଏ। ସୁଯୋଗ ଦିଏ କ'ଣ ପାଇଁ? ନିଜର ଭୁଲଟା କାଢ଼ିବା ପାଇଁ। ମୋ ଭିତରେ କ'ଣ ଭୁଲ ଥିଲା, ମୁଁ କି ଭୁଲ କରିଛି, ବିଜ୍ଞ ବ୍ୟକ୍ତିମାନେ ଏଇଟା କହୁଛନ୍ତି। ଦ୍ୟାଟ୍ ମିନ୍ସ ଧୋକା ଖାଇଲେ ଗିଫ୍ଟ ଆଣ୍ଡ ଅପରଚୁନିଟି, ଗିଫ୍ଟ ଆଣ୍ଡ ଅପରଚୁନିଟି ଟୁ ଫାଇଣ୍ଡ ଆର୍ ଓନ୍ ମିଷ୍ଟେକ୍ସ। ବୁଦ୍ଧିମାନ ଲୋକମାନେ, ମୂର୍ଖ ଲୋକମାନେ ଅନ୍ୟର ଦୋଷ କାଢ଼ନ୍ତି, ଭାଗ୍ୟର ଦୋଷ କାଢ଼ନ୍ତି, ଭଗବାନଙ୍କର ଦୋଷ କାଢ଼ନ୍ତି, ସମାଜର ଦୋଷ କାଢ଼ନ୍ତି, କିନ୍ତୁ ବିଜ୍ଞ ଲୋକମାନେ ନିଜର କ'ଣ ଭୁଲ ଯୋଗୁଁ ମୁଁ ଧୋକା ଖାଇଲି। ଯେଉଁମାନେ ଏଇଟାକୁ କାଢ଼ନ୍ତି ଏଇ ଦୁଇଟାକୁ, ତାହେଲେ କ'ଣ ହୁଏ, ସେ ନିଜେ ଜାଣିପାରନ୍ତି ନିଜର କୋଉଠି ପ୍ଲସ୍ ପଏଣ୍ଟ କୋଉଠି ମାଇନସ୍ ପଏଣ୍ଟ। ଏଇ ହେଲା କଥା। ଆଉ ଯେତେବେଳେ ସେମାନେ ନିଜର ପ୍ଲସ୍ ମାଇନସ୍ ପଏଣ୍ଟଟାକୁ ଜାଣିପାରନ୍ତି, ମୋର ଭୁଲ ଯୋଗୁଁ ମୁଁ ଧୋକା ଖାଇଲି, ତାପରେ କ'ଣ ହୁଏ, ନିଜ ଭୁଲରୁ ଶିଖନ୍ତି। ଲର୍ନ ଫ୍ରମ୍ ମିଷ୍ଟେକ୍ ଆଣ୍ଡ ଏନରିଚ୍ ଲାଇଫ୍। ମନେ ରଖନ୍ତୁ, ଅନ୍ୟକୁ ଦୋଷ ଦେଲେ କିଛି ଲାଭ ନାହିଁ, ସମୟ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ, ମୋହ ନଷ୍ଟ, ସମ୍ପର୍କ ବି ନଷ୍ଟ। କିନ୍ତୁ ଆମେ ଯେଉଁ ଧୋକା ଖାଇଯାଇଛୁ, ସେତେବେଳେ ଆମେ ନିଜେ ଯଦି ଆତ୍ମସମୀକ୍ଷା କରିବା, ସେଲ୍ଫ ଅଡିଟ୍ କରିବା, ଅନୁଧ୍ୟାନ କରିବା, ଅଧ୍ୟୟନ କରିବା, ଆମେ ଜାଣିପାରିବା ମୋର ଏଇ ଭୁଲ ଯୋଗୁଁ ମୁଁ ଧୋକାଟା ଖାଇଲି, ତାପରେ କ'ଣ ହବ, ମୁଁ ଶିଖିଗଲି। ଆଉ ଗୋଟେ କଥା ଆମେ ଆଗରୁ କହିଛୁ, ଯେଉଁମାନେ ବିଜ୍ଞ ବ୍ୟକ୍ତି, ଯେଉଁମାନେ ବୁଦ୍ଧିଆ ବ୍ୟକ୍ତି, ଯେଉଁମାନେ ଅଭିଜ୍ଞ ବ୍ୟକ୍ତି, ଯେଉଁମାନେ ସଫଳତା ପାଇବାକୁ ଚାହାନ୍ତି, ସେମାନେ ସବୁବେଳେ ନିଜର ଭୁଲଟାକୁ କାଢ଼ନ୍ତି, ମାନନ୍ତି ଆଉ ଶିଖନ୍ତି। କିନ୍ତୁ ମୂର୍ଖମାନେ କ'ଣ, ଭୁଲ ମାନିବେନି, ଭୁଲକୁ ଘୋଡ଼େଇବେ, ଜଷ୍ଟିଫାଇ କରିବେ, ଯୁକ୍ତି କରିବେ, ସେମାନେ ଯେମାନେ ଶିଖିବେ। ତେଣୁ ଆମେ ଧୋକା ଖାଇଲା ମାତ୍ରକେ ଆନାଲିସିସ୍ କଲେ, ବ୍ୟାକ୍ କାଲ୍କୁଲେସନ୍ କଲେ, ଏଇଥିପାଇଁ ମୁଁ ଖାଇଲି, ତାହେଲେ କ'ଣ ହେଲା, ଆମେ ଶିଖିଲୁ ଏଇଟା ଭୁଲ, କାନ ମୋଡ଼ିଗଲୁ, ଜାବଡ଼ା ବାଜିଲୁ, ଆଉ ସେ ଭୁଲ କରିବ ନାହିଁ। ଟିକେ ଭାବିବ, ଦେଖି ଆମ ପ୍ରୋଗ୍ରାମ୍ ନାଁ ହେଲା ପରା ଥିଙ୍କ୍ ବିୟଣ୍ଡ। ଟିକେ ଭାବୁନାହାନ୍ତି, ଆପଣ ଦିଅନ୍ତୁ ଆଉ ଜଣେ ଯାଇ ଭାବନ୍ତୁ, ତା'ର ସେ କେତେ ବଡ଼ ସୁଯୋଗ, ଆପଣ ଆନନ୍ଦ ନୁହଁ, ମୁଁ ଶିଖିବ ମତଟା ସୁଯୋଗ କ'ଣ। ଆଉ ଗୋଟେ ବେଳେବେଳେ ଆମେ ଗୋଟେ ସାକ୍ଷାତକାରୀ କହୁନେ, ବନ୍ଧୁ ବହୁତ ପାଠ ପଢ଼େଇ ଦେଲୁ, ତୋଠୁ ବହୁତ ଶିଖିବାର ଅଛି, ଭାଇ ନମସ୍କାର, ତୁ ମୋ ଗୁରୁଦେବ, ତୋଠୁ ଶିଖିଲି ଯାହା ଜୀବନ ଯାକ ଭୁଲିବି ନାହିଁ। ତା ହେଲେ ପଜିଟିଭ ଆଟିଚ୍ୟୁଡ଼। ଧୋକାଟା ଖାଇଲେ ପୁଣି, ତାପରେ ମୁଁ ଧୋକାଟା ଖାଇଲେ କଷ୍ଟଟା ହେଲା, ପୁଣି ମୁହଁଟା ଶୁଖେଇ ବସିବା, ମୁହଁରେ ହସ ନଥିବ, ନିରାନନ୍ଦ, ଭାଗ୍ୟକୁ ନିନ୍ଦା, ଭଗବାନଙ୍କୁ ନିନ୍ଦା, ଏସବୁ ବୋଝ, ନିଜ ପାଇଁ ନିଜେ ବୋଝ ହବା ନାହିଁ। ତାପରେ ଆଉ ଗୋଟେ ବଡ଼ ଜିନିଷ କ'ଣ ହବ ଆଜ୍ଞା, ବୁଝିପାରିଲେ ନା, ଭୁଲରୁ ଶିଖିବା, ନିଜକୁ ସଜାଡ଼ିବା, ନିଜକୁ ସଜାଡ଼ିବା, ଆଉ ଯେମିତି ସେଭଳି ପରିସ୍ଥିତି ସୃଷ୍ଟି ହବ ନାହିଁ କି ମୁଁ କାହାକୁ ଧୋକା ଖାଇବି ନାହିଁ। ଏଇଟା ହେଲା। କିନ୍ତୁ ଗୋଟିଏ ଜିନିଷ ଆଉ ଗୋଟେ କ'ଣ ହୁଏ ଜାଣିଛନ୍ତି ଆପଣମାନେ, ଆମକୁ ଗୋଟେ ସୁଯୋଗ ମିଳିଯାଏ, କ'ଣ, ଅନ୍ୟମାନଙ୍କୁ ଚିହ୍ନିବାକୁ, ସ୍ପେଶିଆଲି ଯେଉଁମାନେ ଆମକୁ ଧୋକା ଦେଉଛନ୍ତି। କୋଉ କାଟାଗୋରିର ଲୋକ, ଲୋକ ତ ନୁହନ୍ତି ଜନ୍ତୁ, ଆମ ନନ୍ଦନକାନନ ଜନ୍ତୁ, ସ୍କୋପ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ, ହୁ ବିଟ୍ରେ ଅସ୍। ବୁଝିପାରିଲେ ତ, ଜୀବନରେ ଶିଖିବାର ଅନ୍ତ ନାହିଁ, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଶିଖିଥିବା କିଏ କେମିତି, କିଏ କେମିତି, କିଏ କେମିତି। କାରଣ ଲୋକମାନେ ଏଠି ରଙ୍ଗ ବଦଳାନ୍ତି, ଛଳନାର ମୁଖା ପିନ୍ଧା ଶିକ୍ଷିତ ଲୋକମାନେ, ବିଶେଷ କରି ଶିକ୍ଷିତ ଲୋକମାନଙ୍କର ଦୁର୍ବୁଦ୍ଧି, ଆମେ ଆଗରୁ ଗୋଟେ ପ୍ରୋଗ୍ରାମ୍ କରିନଥିଲେ, ଭଲ ଲୋକଙ୍କର ମନ୍ଦବୁଦ୍ଧି ଆପଣ ଦେଖୁଛନ୍ତି ନା ନାହିଁ, ଯଦି ଦେଖୁଛନ୍ତି ଆଜି ଟିକେ ଯାଉନାହାନ୍ତି ୟୁଟ୍ୟୁବ୍ ପଛକୁ ଯାଆନ୍ତୁ, ଦେଖିବେ ଭଲ ଲୋକଙ୍କର ମନ୍ଦବୁଦ୍ଧି। ତେଣୁ ଆମେ ଆମ ଚାରିପଟେ ଥିବା ଲୋକମାନଙ୍କୁ ଚିହ୍ନିବାର ସ୍କୋପ୍ ମିଳିଗଲା, ସ୍କୋପ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ, ହୁ ବିଟ୍ରେ ଅସ୍। ଆ ଦ୍ୱାରା କ'ଣ ହେଲା, ଆମେ ଚିହ୍ନିଗଲୁ, ଆମେ ଏଠି କଜା କରିବୁ ନାହିଁ, କଳହ କରିବାକୁ ନାହିଁ, ସମୟ ନାହିଁ ଆମ ପାଖରେ କଜା କରି କଳହ କରିବାକୁ, ବା ଘୃଣା ଭାବଟା ମାନେ ଆମେ ଚିହ୍ନିଗଲୁ ନାହିଁ, କିଏ ଆଳୁ, କିଏ ପିଆଜ, କିଏ ସାରୁ, କିଏ କନ୍ଦମୂଳ, ସବୁ ବୁଝିଗଲୁ, କିଏ କଲରା, କିଏ ପିତା ଲାଗିବ, କିଏ ପିଠା ଲାଗିବ। ତାପରେ କ'ଣ ହବ, ତାପରେ ନିଜେ ଆମକୁ ଏନରିଚ୍ କରିବୁ, ଏମ୍ପାୱାର କରିବୁ, ଏମ୍ପାୱାରିଂ ସେଲ୍ଫ ଟୁ ଫେସ୍ ଅଲ୍ ସବ୍ ଚ୍ୟାଲେଞ୍ଜେସ୍, ଆମେ ନିଜକୁ ଏମ୍ପାୱାର କରିବୁ। ଆମ ଏଇ ପ୍ରୋଗ୍ରାମର ଲକ୍ଷ୍ୟ ତ ସେୟା, ଏନରିଚ୍ କରୁ, ଏମ୍ପାୱାର କରୁ, ହମ୍ କିଛି ସେ କମ୍ ନାହିଁ, ଏମ୍ପାୱାରିଂ ସେଲ୍ଫ ଟୁ ଫେସ୍ ଅଲ୍ ସବ୍ ଚ୍ୟାଲେଞ୍ଜେସ୍, ଯେଉଁଠି ଏଇଭଳି ସିଚୁଏସନ୍ ଅଛି ଆକୁ ଆମେ ଫେସ୍ କରିବୁ, ହାରିବୁ ନାହିଁ, ହମ୍ କିଛି ସେ କମ୍ ନାହିଁ। ତେଣୁ ନିଜକୁ ଏମ୍ପାୱାର କରିବୁ ନା, ନିଜକୁ ମୋଟିଭେଟ୍ କରିବୁ ନା, ନିଜକୁ ଏନକରେଜ୍ କରିବୁ। ବୁଝିପାରିଲେ ତ, କିଏ କରିବ, ନିଜେ କରିବ, ଆଉ ଗାଁ ବାଲା କରିଦେବେ ନାହିଁ। ଆଉ ଆକର୍ଡିଂଲି କ'ଣ ହବ, ଆମ ଚାରିପଟେ ଲୋକଙ୍କୁ ତ ଆମେ ଚେଞ୍ଜ କରିପାରିବୁ, ଚେଞ୍ଜିଂ ଆଟିଚ୍ୟୁଡ଼ ଟୁୱାର୍ଡ୍ସ ଅଦର୍, ଆମେ ଅନ୍ୟମାନଙ୍କ ପ୍ରତି ଆମର ଆଟିଚ୍ୟୁଡ଼କୁ ଚେଞ୍ଜ କରୁ, ପଜିଟିଭ ମାନେ ପଜିଟିଭ ଆଟିଚ୍ୟୁଡ଼ କରିବୁ।
ୱିଲ୍ ଚେଞ୍ଜ ଅୱାର୍ ସେଲ୍ଫ ତେଣୁ ଏଇଠି ଧୋକା ଖାଇଲୁ ବୋଲି ସେମାନେ ଏତେ କଥା ଶିଖିଲୁ ଧୋକା ଖାଇଲୁ ବୋଲି ସେମାନେ ନିଜକୁ ଏମ୍ପାୱାର୍ କଲୁ ଆଉ ଗୋଟେ କହନ୍ତିନି ଓହୋ ଧୋକା ଖାଇଲା ପରେ ମୋ ଆଖି ଖୋଲିଗଲା ଭାବନ୍ତୁ ଆପଣ ବି କହିଥିବେ ନା ଥିଙ୍କ ବିୟଣ୍ଡ ୱାଚ୍ ଲର୍ନ ଆଣ୍ଡ ଥିଙ୍କ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁ7 ଏଇଟା ଶୁଣିଲା ପରେ ଆପଣମାନେ ମୋତେ ନିଶ୍ଚୟ ବୋଧେ ଭୁଲ ବୁଝୁଥିବେ କଣ ଭାବୁଥିବେ ତାହେଲେ ଆମେ କଣ ଧୋକା ଖାଇବାରେ ଆନନ୍ଦ ମିଳୁଛି ବୋଲି ଧୋକା ଖାଇବୁ ମନକୁ ଧୋକା ଦିଏ ଧୋକା ନାଇଁ ଫୁଲ ତ ଆପଣ ଓଲଟା ଓଲଟା କରିଦେଲେ ଆଉ ଯେହେତୁ ଗୋଟେ ବନ୍ଧୁ ବନ୍ଧୁ ବା ତୁ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଉଛୁ ମୁଁ ଆଗରୁ ଔଷଧ ଦେଖାଉଥିଲୁ ହେଲେ ଆପ୍ରିସିଏଟ୍ କର ଧନ୍ୟବାଦ ଦେ କୃତଜ୍ଞତା ଜ୍ଞାପନ କର ତାକୁ ପୁଣି ଗାଳି ଦେଉଛୁ ଓ ପ୍ରଭୁ କଣ କହିବା ହଉ ଛାଡ଼ନ୍ତୁ ସେ କଥା ତେଣୁ ବର୍ତ୍ତମାନ କଥା ହେଲା ଛୋଟିଆ କଥାଟେ ଯେ ଆମେ ଆମ ହାତରେ ଯୋଉଟା କଣ୍ଟ୍ରୋଲ ନାହିଁ କିଏ ଆମକୁ କେମିତି ଆମେ ବିଶ୍ୱାସ କରିବା ସତ୍ତ୍ୱେ ବି କିଏ ଆମକୁ କେମିତି ଧୋକା ଦେବ ଆମ ହାତରେ ନାହିଁ ତେଣୁ ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିବା ମୁଁ ବର୍ତ୍ତମାନ କହିଲି କେମିତି ଆନନ୍ଦ ସେଥିରେ କେମିତି ଆମକୁ ସୁଯୋଗ ଦେଉଛି ବହୁତ କିଛି ତା ଦେହରୁ ତା ଅର୍ଥ ସବୁ ନାହିଁ ଭିତରେ ଆମେ ହଣ୍ଡେଇ କରିବା ମୁହଁ ହସ ଲିଭିବନି ଦୁଃଖ କରେ ଅନ୍ୟର ଭୁଲ ପାଇଁ ଆମେ କାହିଁକି ମର୍ମାହତ ହେବା ଯନ୍ତ୍ରଣା ପାଇବା ମେଣ୍ଟାଲି ଆମେ କ'ଣ ଏତେ ଅଭିଶପ୍ତ ଆମ କ'ଣ ମୁଣ୍ଡରେ ଟିକିଏ ବୁଝି ନାହିଁ ତେଣୁ ମୁଁ ପୁଣି ବର୍ତ୍ତମାନ କହିଦେଉଛି କ'ଣ କଲେ ପ୍ରିକସନ୍ କ'ଣ କଲେ ଆପଣ ଧୋକା ମୋଟେ ଖାଇବେ ତ କହିପାରିବେନି ସେଇଟା କମିଯିବ ଧୋକା ଖାଇବାଟା କମିଯିବ ଶୁଣନ୍ତୁ ପ୍ରଥମ କଥା ହେଲା ଯେଉଁଟା ଆମେ ସାଙ୍ଗସାଙ୍ଗରେ ଆମେ ନିଜର ବୋଲି ଭାବିଲେ ବିଶ୍ୱାସ କରୁ ଅନ୍ୟକୁ ବିଶ୍ୱାସ କରିବା ବିଲିଭ କରିବା କିନ୍ତୁ ବ୍ଲାଇଣ୍ଡ ବିଲିଭ ନୁହଁ ଯେମିତି ଫେଥ୍ ରଖ କିନ୍ତୁ ବ୍ଲାଇଣ୍ଡ ଫେଥ୍ ନୁହଁ ମାନେ ବିଶ୍ୱାସ ରଖ ଅନ୍ଧବିଶ୍ୱାସ ନୁହଁ ବିଲିଭ ଅଦର୍ସ ବଟ୍ ନଟ୍ ବ୍ଲାଇଣ୍ଡ ବିଲିଭ ବହୁତ ଲୋକ ଏତେ ବ୍ଲାଇଣ୍ଡ ବିଲିଭ କରିଯାଆନ୍ତି ଗୋଟେ ଦିନ ଘଟଣା ତେଣୁ ଲୋକମାନେ ଫାଇଦା ନିଅନ୍ତି କ'ଣ କରିବେ ଲୋକ ଆସିବେ ଆପଣଙ୍କୁ ଆଜ୍ଞା ନମସ୍କାର ଟେକା ଟିକେ କହିକିରି ଆପଣ ଯାହା କହିବେ ପାଦ ଶୁଣିବେ ମୁଣିଆ ମାରିବେ ଯାହା କହିବେ କରିଦେବେ ଆପଣଙ୍କୁ ଗୋଟେ ବିଶ୍ୱାସରେ କ୍ରିଏଟ୍ କରିଦେବେ ହଁ ଇଏ ବିଶ୍ୱାସ ତାପରେ ଚଟକିନି ଆପଣ ସେଥିରେ ଦେଖିଲେ ଆପଣ ତାକୁ ବିଶ୍ୱାସ କରିଗଲେ ତଳୁ ଚେର କାଟିଦେବେ ଆପଣ କ'ଣ କହିବେ ଓହୋ ଏ ଲୋକଟାକୁ ମୁଁ କ'ଣ ଭାବିଥିଲି କେତେ ଭଲ ହେଉଥିଲା ମୁଁ ବିଶ୍ୱାସ ମୁଁ ଭାବିପାରିନଥିଲି ଇଏ ମୋତେ ଧୋକା ଦେବ ବୋଲି ଆଜ୍ଞା ଆପଣଙ୍କୁ କିଏ ମନା କରିଥିଲେ ଭାବିବାକୁ ଆପଣ ଭାବିଲେ ନାହିଁ ନାହିଁ ମୋତେ ଧୋକା ଦେଇଦେବ ବୋଲି ସେଇଟା ବ୍ଲାଇଣ୍ଡ ବିଲିଭ କରିଗଲେ ଟେକିଂ ଥିଙ୍ଗସ୍ ଅଫ୍ ଗ୍ରାଣ୍ଟେଡ୍ ଆପଣ ତାକୁ ଗ୍ରାଣ୍ଟେଡ୍ ନେଇଗଲେ ନାଇଁ ଇଏ ମୋ କ୍ଲୋଜ୍ ଇଏ ମୋ ପୁଅ ପକ୍ଷ ଆହୁରି ଭଲ ଇଏ ମୋର ପୁତ୍ର ଅପେକ୍ଷା ଭଲ ଆଏ ମୁଁ ତାକୁ 10 ବର୍ଷ ଦେଖିଲି 5 ବର୍ଷ ଦେଖିଲି ନାହିଁ ମଣିଷ ପରା ଆମେ କ'ଣ ଜାଣିନେ ପାଠଶାଠ ପଢ଼ି ଶିକ୍ଷିତ ହେଇକି ଭଳି ସାରା ସଂସାରକୁ ଧୋକା ଦେଉଛନ୍ତି ସମାଜକୁ ଧୋକା ଦେଉଛନ୍ତି ସରକାରକୁ ଧୋକା ଦେଉଛନ୍ତି ଜନତାଙ୍କୁ ଧୋକା ଦେଉଛନ୍ତି ଯିଏ ଜନତାଙ୍କର ସେବା କରିବା କଥା ସେ ଜନତାଙ୍କର କୁ ହିଁ ଧୋକା ଦେଉଛି ଅର୍ଥ ଆତ୍ମସାତ କରି ଆମେ କ'ଣ ଯେତିକି ଶିଖିଲେ ତେଣୁ ବିଲିଭ କରିବା ବଟ୍ ନଟ୍ ବ୍ଲାଇଣ୍ଡ ବିଲିଭ ବିଶ୍ୱାସ କରିବା କିନ୍ତୁ ଅନ୍ଧବିଶ୍ୱାସ କରିବା ନାହିଁ ଏଇଥିରେ କ'ଣ କୁହାଯାଇଛି ତାହେଲେ କ'ଣ କରିବା ହାତେ ମାପି ଚାଖଣ୍ଡେ ଚାଲିବା କିନ୍ତୁ ଆମେ ପରା ଏକାଥରେ 3 ପାହାଚ ଡେଉଁଛେ ମାନେ ସିଡ଼ିରେ ଚଢ଼ିଲା ବେଳକୁ ଷ୍ଟେୟାର୍କେସ୍ରେ ନାହିଁ ସେଇଟା ନୁହଁ ସେଇଟା ହେଲା ଓଭର ତେଣୁ ଏଇ ଯେଉଁ ଗୋଟେ ଆଉ ଗୋଟେ ଜିନିଷ ଆସୁଛି ଯେ ମଣିଷ ମାତ୍ରକେ ଇମୋସନ୍ ରହିବ ଭାବପ୍ରବଣ ରହିବ ସମ୍ପର୍କ ହେଇଯିବ କାହାର କାହା ସହିତ କ'ଣ ନାହିଁ ରକ୍ତର ସମ୍ପର୍କ ନାହିଁ ଭାବର ସମ୍ପର୍କ ତେଣୁ କାହାର କାହା ସହିତ ସମ୍ପର୍କ ହେଇଯିବ ସେଇଟା ହେବ ଇମୋସନାଲ କିନ୍ତୁ ଗୋଟିଏ ଘଟଣା ହେଲା ଆମକୁ ହାତ ମାପି ଚାକିରି ଚାଲିବ ପ୍ରିଭେଣ୍ଟିଭ୍ ମେଜର୍ କ'ଣ ଇମୋସନାଲ ହେବା ନାହିଁ ଇମୋସନାଲ ହେବା ନାହିଁ ହ୍ୟାଭ୍ ଇମୋସନ୍ ବଟ୍ ନେଭର୍ ବି ଇମୋସନାଲ ଅନେକ ସମୟରେ ଆମେ ଇମୋସନାଲ ହେଇ ମୋର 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 ହେଇ ଏତେ କ୍ଲୋଜ୍ ହେଇକି ଯଦି ପୁଅକୁ ଅତି ଗେଲ ଅବସର କରି ମୁହଁ ମଡ଼ା କରିଦେଉ ତାପରେ ପୁଅ ବାପା ମାଆଙ୍କ କଥା ମାନେନି ପାଠ ପଢ଼େନି ଅଯଥା ପଇସା ନଷ୍ଟ କରେ ଏବଂ ବାପା ମାଆଙ୍କୁ ଥାନାକୁ ବି ଟାଣେ ଏଇ କଥାଟା ଆପଣମାନେ ଭାବନ୍ତୁ ଇମୋସନାଲ ହେଇଗଲ ଇମୋସନ୍ ରହିବ ପ୍ରତ୍ୟେକ ସମ୍ପର୍କରେ ଇମୋସନ୍ ରହିବ କିନ୍ତୁ ଇମୋସନାଲ ହେଇ କିଛି ଡିସିସନ୍ ହେବାନି ଇମୋସନାଲ ହେଇକି ବହୁତ ଲୋକ ତ ଏଭଳି ଯେଉଁ ମୋ ଝିଅ ସେପଟେ ନୁହଁ ଜଣେ ଭଦ୍ରମଣ କହିଲେ ମୋ ଝିଅ ସେପଟେ ନୁହଁ ସେ ସବୁ ଝିଅଙ୍କୁ କ'ଣ କିନ୍ତୁ ଦେଖିଲେ ତାଙ୍କ ଝିଅ ବି ବାସ୍ ଆଉ ଜଣଙ୍କ ସହିତ ପିଲା ସହିତ ବର୍ଷକ ପୂର୍ବରୁ ଏସ୍ ଟି ମ୍ୟାରେଜ୍ କରିକି ରାତାରାତି ପଳେଇଛି ତାଙ୍କ ମୁହଁ ଶୁଖିଗଲା ମୋତେ ଝିଅ ଧୋକା ଦେଲା ଧୋକା ଦେଲାନି ଆପଣ ଧୋକା ଖାଇଗଲେ ଆପଣ ଧୋକା ଖାଇଗଲେ କାରଣ ଓଭର କନଫିଡେଣ୍ଟ ଥିଲେ ଇମୋସନାଲ ଥିଲେ ମୋ ଝିଅ ସେମିତି କରିବ ନାହିଁ ଆମେ ବହୁତ ଦେଖିଛୁ କ'ଣ ଦୁଃଖ କ'ଣ ଲାଗୁଛି କି ଆମେ ସବୁ ଦେଖୁଛୁ ଦେଖୁଛୁ ଜାଣୁଛୁ ହେଜୁଛୁ କିନ୍ତୁ ଶିଖୁ ରିଅଲାଇଜେସନ୍ ନାହିଁ ରିଅଲାଇଜେସନ୍ ନାହିଁ ଭୁଲ ଆଉ ଗୋଟେ କଥା ହେଲା କ'ଣ ଯେ ଆମେ ଜାଣିବା ମଣିଷ ମାତ୍ରକେ ଭୁଲ ହେବ କେହି ପରଫେକ୍ଟ ନୁହଁ ମଣିଷ ମାତ୍ରକେ ଭୁଲ ହେବ କେହି ପରଫେକ୍ଟ ନୁହଁ ଆମର ନିଜର ଭୁଲ ଯୋଗୁଁ ଆମେ ଧୋକା ଖାଇବୁ ଖାଇବୁ କିନ୍ତୁ ଗୋଟେ କଥା କହିଲେ କ'ଣ ସେଇ ଭୁଲଟା ଆଉ ଥରେ କରିବାରେ ନେଭର ରିପିଟ୍ ଦି ସେମ୍ ମିଷ୍ଟେକ୍ ଆଫ୍ଟର୍ ବେଟ୍ରିଆଲ୍ ଆମେ ଏମିତି ବିଶ୍ୱାସ କରି ଧୋକା ଖାଇବୁ ପୁଣି ସେଇଭଳି ବିଶ୍ୱାସ କରିବୁ ତାପରେ ଆହୁରି ବହୁତ ମୁଁ ଲୋକଙ୍କୁ ଦେଖିଛି ସେ ଧୋକା ପୁଅ ପାଖ ଖାଇଦେବେ ପୁଣି ବିଶ୍ୱାସ କରୁଥିବେ ଆରେ ଥରେ ଖାଇବା ମୋ ପୁଅ ହେଲେ କ'ଣ ଜିତିବା ଧୋକା ଦେଉଛି
ଆମେ ଜାଣିଲ ସେ ଗାଈ ନ ଘୁଷୁରୀ ଘୁଷୁରୀ ପାଚିଲା କଥା ଖାଇବନି, ତାପରେ ବହୁତ କବି ଲେଖିଛନ୍ତି, ତେଣୁ ଜାଣିଲା ପରେ ବି ଲୋକ ତାଙ୍କୁ ବିଶ୍ୱାସ କରୁ ନୁହଁ, ସେ ପୁଅ ହଉ ଭାଇ ହଉ ଝିଅ ହଉ ଜ୍ୱାଇଁ ହଉ ବୋହୁ ହଉ ଭଣଜା ହଉ ଯିଏ ହଉ ବା ଯିଏ ବି ହଉ ବନ୍ଧୁ, ଥରେ ଯେତେବେଳେ ଆମେ ଧୋକା ଖାଇଗଲେ ପୁଣି କେତେବେଳେ ବିଶ୍ୱାସ କରିବା, ମୁଁ କହୁନି ଘୃଣା କରିବା ପାଟୁଣ୍ଡ କରିବା କଜିଆ କରିବା ଝଗଡ଼ା କରିବା ଯୁକ୍ତି କରିବା ନାହିଁ, ତା ବିରୁଦ୍ଧରେ ନାହିଁ, ସଜାଗ ରହିବା ଦୂରେଇ ରହିବା ନିଜକୁ ପ୍ରୋଟେକ୍ଟ କରିବା, ବର୍ଷା ଆସୁଛି ନା ଛତାଟି ନେଇ ତ ଯିବା ରେନକୋଟ ତ ନେଇକିରି ଯିବା, ଆମେ ତାର କ୍ଷତି କରିବାନି ସେ ଭଳି ଥିବ, କିନ୍ତୁ ଆମେ ନିଜକୁ ପ୍ରୋଟେକ୍ଟ କରିବାନି ସେ ହେଲା କଥା, ତେଣୁ ନେଭର ରିପିଟ୍ ଦି ସେମ୍ ମିଷ୍ଟେକ୍ ଆଫ୍ଟର ବିଟ୍ରେୟାଲ, ଆଉ ତାହେଲେ ପୁଣି ଏଇଟା କେମିତି ହବ ସେ ବାଟେ ମୁଁ କହିଦେଉଛି, ବି ସିଲେକ୍ଟିଭ ଇନ୍ ମେଣ୍ଟେନିଂ ରିଲେସନ୍ସ, ଆମ ଚାରିପଟେ ଯେଉଁମାନେ ଅଛନ୍ତି ତାଙ୍କ ଚରିତ୍ର ଆମେ ବଦଳି ପାରିବାନି, ବ୍ୟକ୍ତିତ୍ୱ ବଦଳି ପାରିବାନି, ମନବୃତ୍ତି ବଦଳି ପାରିବାନି, ତାଙ୍କ ଭିତରେ ଥିବା ଗୁଣ କୁଗୁଣ ମନ୍ଦ ଗୁଣକୁ ଆମେ, କିନ୍ତୁ ଆମେ ତ ସିଲେକ୍ଟିଭ ହବା ନା, ଜାଣିସାରିଲା ପରେ ଏମିତି କାହା ସହିତ ମିଶିବି କାହା ସହିତ ମିଶିବିନି, କାହା ସହିତ କେତିକି ମିଶିବି କାହା ସହିତ କେତିକି ମିଶିବିନି, କୋଉ ଯାଏ ମିଶିବି କାହାକୁ କେତିକି ବିଶ୍ୱାସ କରିବି ଆଉ କାହାକୁ କେତିକି ବିଶ୍ୱାସ କରିବି ନାହିଁ, ସେଇଟା ହେଉଛି ବି ସିଲେକ୍ଟିଭ ଇନ୍ ମେଣ୍ଟେନିଂ ରିଲେସନ୍, ଜାଣିଗଲି ସେ ଲୋକଟା ତ ହେ ଜବାବ ଦେଲାନି ହେ କଥା କଥା ଦେଲାନି ହେ ମତେ ଠକେଇ ଦେଲା ହେ ଫୋନ ଉଠୁ, ଆରେ ତା ଚରିତ୍ର ସେଇଟା, ତେଣୁ ଆମେ ତ ଜାଣିଗଲେ ତା ଚରିତ୍ର ସେଇଟା, ସେ ଫୋନ ଉଠେଇବନି ମିଛ କଥା କହିବ ଜଷ୍ଟିଫାଏ କରିବ ତା ଭୁଲ ମାନିବନି, ତେଣୁ ଆମକୁ କ'ଣ କରିବାକୁ ପଡିବ ବି ସିଲେକ୍ଟିଭ, ଆମେ ଦେଖିବା କାହା ସହିତ ଆମେ ସିଲେକ୍ଟିଭ, ଆମର ଚଏସ୍ ନା ସେଇଟା ତ ଆମ ହାତରେ ଅଛି ନା, ଆମେ ସେଟା ତାଙ୍କ ଚରିତ୍ର ଚେଞ୍ଜ କରିପାରିବାନି, କିନ୍ତୁ ଆମର ସିଲେକ୍ସନ ଚଏସ୍ଟା ତ ଚେଞ୍ଜ କରିବା ନା, ତାପରେ କ'ଣ ଆସୁଛି ଆମ ପାଖରେ ବହୁତ ଗୁଡ଼ିଏ ବଡ଼ ଜିନିଷ, ଯେମିତି କହିଲି ଫେଥ୍ ଠିକ୍ ଅଛି କିନ୍ତୁ ବ୍ଲାଇଣ୍ଡ ଫେଥ୍ ନୁହଁ, ସେମିତି କନଫିଡେନ୍ସ ଭଲ ଅନ୍ୟମାନଙ୍କ ଉପରେ କିନ୍ତୁ ଓଭର କନଫିଡେନ୍ସ ନୁହଁ, ଅନେକ ସମୟରେ ଆମେ ଓଭର କନଫିଡେନ୍ସ ଇଭିନ୍ ଅଫିସରେ ସହକର୍ମୀ ସହିତ ସେ ଏଭଳି ଭାବରେ ସିଚୁଏସନ୍ କରିବେ ଆପଣ ତାଙ୍କୁ କନଫିଡେନ୍ସ ବିଶ୍ୱାସ କ'ଣ ଓଭର କନଫିଡେନ୍ସ କରିଯିବେ, ନା ନା ସେ କିଛି କରିବେ ତାପରେ ବିଷୟ, ତାପରେ ପଟି ମାରିକି ନେଇଗଲା ଦୁଇ ସାଙ୍ଗ ବିଜନେସ୍ କରୁଛନ୍ତି ଏକଦମ ଓଭରକନ୍ଫ ହେଇଗଲେ, ଦେଖନ୍ତୁ ଦ୍ୱିତୀୟ ସାଙ୍ଗ ଧୀରେ ଧୀରେ ଭିତରେ ପଇସା ନେଇକି ମାରିକି ଖାଇଦେଉଛି, ତାପରେ ଦେଖ ଦିନ ସବୁ ଉଜେଇକି ଯାଇ ଓହୋ ଇଏ ହାର୍ଟ ଆଟାକ୍ରେ ବସିଗଲା ମାଇର ଆଟାକ୍, ମୁଁ ଭାବିପାରିନଥିଲି ନା ନା ଆପଣଙ୍କ ଭୁଲ କାରଣ ଆପଣଙ୍କର ଓଭର କନଫିଡେନ୍ସ ହେଇଥିଲେ, ଆପଣ ଓଭର ଆପଣ ଜାଣୁଛନ୍ତି ସେଇଟା ଟିକେ ହାତେ ମାପି ଚାଖଣ ଚାଲୁ, ତେଣୁ ଏଇ ଯେଉଁ କଥା ଯଦି ଆମେ ନିଜେ ବୁଝିପାରିବା ନାହିଁ ଆମକୁ କିଏ ବୁଝେଇଦେବ, ତେଣୁ ଛୋଟ ଜିନିଷଟା କନଫିଡେନ୍ସ ରଖିବା ଓଭର କନଫିଡେନ୍ସ ରଖିବାନି, ସୋ ଆଭଏଡ୍ ଓଭର କନଫିଡେନ୍ସ ଅନ୍ ଏନି ଇସ୍ୟୁ, ଆଭଏଡ୍ ଓଭର କନଫିଡେନ୍ସ ଅନ୍ ଏନି ଇସ୍ୟୁ, ଯେକୌଣସି ବିଷୟ ସେଟା ପର୍ସନାଲ ବିଷୟ ହଉ ପ୍ରଫେସନାଲ ବିଷୟ ହଉ କିମ୍ବା ଆମ ଘରର ହଉ ବାହାର ହଉ ସମାଜର ହଉ କଲୋନୀ ହଉ କିମ୍ବା ରାଜନୀତି ହଉ ଯେକୌଣସି ସମୟରେ ଟିକେ ସଜାଗ ରଖିବା, ତାକୁ କନଫିଡେନ୍ସ ରଖିବା କିନ୍ତୁ ଓଭର କନଫିଡେନ୍ସ ନୁହଁ, ବୁଝିପାରିବା କ'ଣ, ତେଣୁ ଆମେ ଯେତେବେଳେ ଏଇ କଥାଟା ଜାଣିପାରିବା ତାହେଲେ କ'ଣ ହବ ସଜାଗ ହବା ସତର୍କ ହବା ଆୱେର ହବା ଆୱେର ହବା ନିଜକୁ ଏଜୁକେଟ୍ କରିବା, ଆଉ ଆମ ଗୋଟେ ଓଡ଼ିଆରେ ନାହିଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେ ଆଉ କାର୍ଯ୍ୟରେ ଗୋଟେ ପୁରେଇବି ନା, କିନ୍ତୁ ବହୁତ ସମୟରେ ଆମେ ସବୁ ବୁଝିବି ଅବୁଝା ହବ, ଯିଏ ବୁଝିକିରି ଅବୁଝା ହବ ତାକୁ କିଏ ବୁଝେଇଦେବ, ବହୁତ ପିଲା ପାଠ ପଢୁଛନ୍ତି କିନ୍ତୁ ଦେଖିଲେ ଖରାପ ସାଙ୍ଗରେ ପଢ଼ିକିରି କ୍ଲାସ୍ ମିସ୍ କରୁଛନ୍ତି ମଦ ଖାଉଛନ୍ତି ସିଗାରେଟ୍ ପିଉଛନ୍ତି ସିଗାରେଟ୍ ପିଉଛନ୍ତି ବୁଲୁଛନ୍ତି, ସେ ଜାଣିଛନ୍ତି ଏଗୁଡ଼ା ମୋ ଜୀବନ ନଷ୍ଟ ହେଉଛି, କେଉଁଠୁ ବାପାଙ୍କୁ ମିଛ କହିଲେ ମାଆଙ୍କୁ ମିଛ କହିଲେ ଘରୁ ପଇସା ଆଣିକିରି ଅର୍ଥ ଷ୍ଟାର୍ଟ କଲେ, ତାପରେ ସେ ସାଙ୍ଗ ଦୋକାନ ପଳେଇଲା ମୋ ସାଙ୍ଗ ଇଞ୍ଚି ମାନେ ସାଙ୍ଗ ହେଇ ବୁଲୁଥିଲେ, ତାପରେ ପଚାରି ଦେବ, ତାପରେ ପାଠରେ ଫେଲ୍ ଚାକିରି ନାହିଁ ରୋଜଗାର ନାହିଁ ଘରେ ଅଶାନ୍ତି ମୋ ଜୀବନ ନଷ୍ଟ ହେଇଗଲା ଫ୍ରଷ୍ଟ୍ରେସନ୍ ହେଇଗଲା ଭାବିଲେ, ତେଣୁ ଧୋକା କିଏ କାହାକୁ ଦେଲା, ସେ ମୁଁ ନିଜେ ନିଜକୁ ଧୋକା ଦେଲି, ଅନ୍ୟ ଲୋକ ମୁଁ ଧୋକା ଦେଇ ନା, ମୁଁ ନିଜେ ନିଜକୁ ଧୋକା ଦେଲି, ଟିକେ ଭାବିଲେ ଥିଙ୍କ୍ ବିୟନ୍ ପରେ ଆମ କାର୍ଯ୍ୟକ୍ରମ ଥିଙ୍କ୍ ବିୟନ୍, ତେଣୁ ଏସବୁ ହବ ନାହିଁ ଯଦି ଆମେ ନିଜେ ଆତ୍ମସମୀକ୍ଷା କରିବା, ସେଲ୍ଫ ରିଅଲାଇଜେସନ୍ ଫର୍ ସେଲ୍ଫ ରିନୁଆଲ୍, ଯେଉଁମାନେ ନିଜ ସହିତ କଥା ହେଇକି ଆତ୍ମସମୀକ୍ଷା କରନ୍ତି ଅନୁଧ୍ୟାନ କରନ୍ତି ଇଭାଲୁଏସନ୍ କରନ୍ତି ଏବଂ ଦେଖନ୍ତି ମୁଁ କେଉଁପଟେ ଯାଉଛି ସୁପଥ କି କୁପଥ ରାଇଟ୍ ପାଥ୍ ରଙ୍ଗ ପାଥ୍ କାହା ମିଶୁଛି, ଏଗୁଡ଼ା ଯଦି ନିଜେ ଯେତେବେଳେ ଆମେ ଅନୁଧ୍ୟାନ କରିବା ଅନୁଶୋଚନା କରିବା ଅନୁଧ୍ୟାନ କରିବା ଅଧ୍ୟୟନ କରିବା ତାହେଲେ ଆମେ ନିଜକୁ ନିଜେ ସଜାଡ଼ିବା, ମୁଁ ଦେଖିଲି ନାହିଁ ଚପଲଟା ପୁରୁଣା ହେଇଗଲାଣି 6 ମାସ ହେଇଗଲାଣି ଛିଡ଼ିଗଲାଣି ଆଉ ଗୋଟେ ନୂଆ ଚପଲଟେ କିଣିବାକୁ ପଡ଼ିବ, ଦ୍ୟାଟ୍ ଇଜ୍ କ'ଣ ରିଏଲାଇଜ୍ କଲି ବୋଲି ତ ନୂଆଟେ କିଣିବି ନା, ଏ ଡ୍ରେସ୍ ରଙ୍ଗ ଛାଡ଼ିଗଲାଣି ଭଲ ମୋର ଭଲ ଫେଭରେଟ୍ ସର୍ଟ ଥିଲା କିନ୍ତୁ ନାହିଁ ରଙ୍ଗ ଛାଡ଼ିଗଲାଣି ଆଉ କେମିତି ହେବନି, ବାସ୍ କିଏ କରିବ ମୋ ପାଇଁ ଗାଁ ବାଲା କରିବ ନାହିଁ ମୁଁ ହିଁ କରିବି ମୋର, ସୋ ଦ୍ୟାଟ୍ ଇଜ୍ ସେଲ୍ଫ ରିଲେସନ୍ ଫର୍ ସେଲ୍ଫ ରିନ୍ୟୁଆଲ୍, ଠିକ୍ ହେଲା ନା, ଯଦି ଆମେ ଏତିକି କାମ କରିବା
ମୁଁ ଯେତିକି ଗୋପୀ ଉଠିକରି ଆପଣ କହିଦେଲି କରିବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଆମେ କହିପାରିବା ଯେ ମୋଟେ ଧୋକା ଖାଇବେ, କିନ୍ତୁ ତା ପରିମାଣ କମିଯିବ। ଆଉ ଯେତେବେଳେ ବି ଧୋକା ଖାଇବେ ସେତେବେଳେ ଆଉ ମନ ଦୁଃଖ ହବନି, ମୁହଁ ଶୁଖିବନି, ରୋହ ଆସିବନି, କାନ୍ଦ ଆସିବନି, ବରଂ ହସିବ, ଆଜି ମୁଁ ଧୋକା ଖାଇଛେ, କାରଣ ମୋ ବୋକାମି ଯୋଗୁଁ ଧୋକା ଖାଏ। ବହୁତ ବିଜ ଲୋକମାନେ ଏମିତି କହିବା ଶୁଣୁଛି, ବୁଝିଲେ ଆଜ୍ଞା, ମୋ ବୋକାମି, ମୋ ମୂର୍ଖାମି, ମୁଁ ଗୋଟେ ବଡ଼ ମୂର୍ଖ, ମୋ ମୂର୍ଖାମି ଯୋଗୁଁ ବୋକାମି ଯୋଗୁଁ ମୁଁ ଧୋକାଟେ ଖାଇଛି। କେତେ ସଶକ୍ତ ସେମାନେ ହୁଅନ୍ତି କହିଲେ, ସେଲ୍ଫ ରିଏଲାଇଜେସନ୍। ସାରିବା ପରେ ଗୋଟେ ପ୍ରଶ୍ନ ନେଇଯିବା, ଆମର ପୂର୍ବରୁ ଥିଲା ଯେଉଁ ଏପିସୋଡ଼ ଥିଲା, ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ। ଜଣେ ଲେଖିଲେ, ଆମର ବହୁତ ୟଙ୍ଗ ପର୍ସନ୍ଟେ ଲେଖିଲେ, ଆଜ୍ଞା ଆପଣ ଠିକ୍ କହିଲେ, ମୁଁ ଅଫିସରେ ସେମିତି ଅନେକ ଜିନିଷ ମୋ ମନରୁ ଦାୟିତ୍ୱ ନେଇଗଲି ବୋଲି କାମ କଲି ବୋଲି ମୋର ଉପର ଅଫିସର ମୋର ରାଗିଲେ, ତମକୁ କହିଥିଲା ତମେ ଯେତିକି ସେତିକି କର, ତମେ ସେଟା କାହିଁକି କରୁଥିଲ, ମାନେ ମୁଁ ପ୍ରଶଂସା ପାଇଗଲି ବୋଲି, କାରଣ ମୁଁ ଦାୟିତ୍ୱ ନେଇଗଲି, ଭଲ କାମ କଲି, ତାଦ୍ୱାରା ତା ଉପର ଅଫିସର ମାନେ ଅଧିକାରୀ ମାନେ ମୋତେ ପ୍ରଶଂସା କଲେ, ଅନ୍ୟମାନେ କହିଲେ, କିନ୍ତୁ ମୋ ଉପରେ ସେ ରାଗିଗଲେ, ତମକୁ କିଏ କହିଥିଲ, ଅତି ଓଭର୍ସ ମାର୍ଟ ମାଉଛ, ତମେ ଯେତିକି କର ସେତିକି କର, ଉପରେ ପଡ଼ିକି ଆସି ଦେଖିବା ଆଜ୍ଞା, ତାହେଲେ ମୁଁ କ'ଣ କଲି, ନାଇଁ କିଛି ନାହିଁ। ଆପଣ ଜଣେ ଲୋକ ସିନା ସେମିତି କହିଲା, କାରଣ ସେ ଆପଣ ସହିପାରିଲାନି, ପରସ୍ତି ଖାତାଦାତା, କିନ୍ତୁ ତା ଉପରେ ପ୍ରଶଂସା କଲେ। ଆଉ ଗୋଟେ କଥା, ଆପଣ ପ୍ରଶଂସା କରିବା ପାଇଁ କରିଥିଲେ, ଆପଣ ଖୁସି ଲାଗିଲା କି ନାହିଁ, ଯୋଉ ଅର୍ଗାନାଇଜ କାରଣ ଆପଣ ଅର୍ଗାନାଇଜ କାମ କରୁଛନ୍ତି, ଉପରସ୍ଥ ଅଫିସରଙ୍କର ପାଖରେ ତା ଘରେ କାମ କରିନାହାନ୍ତି, ଆଜି ସିଏ ଅଛି କାଲି ସିଏ ନଥିବ, ଆପଣ ବି ଆଉ ନାହାନ୍ତି, ତେଣୁ ଆପଣ ଯୋଉ ଅର୍ଗାନାଇଜେସନ ଆପଣ ଇଜ୍ଜତ ଦେଇଛି ତାର ଯୋଉ ଦାୟିତ୍ୱ ନେଇ କିଛି ଭଲ କାମ କଲେ ଆପଣ ଖୁସି ହୁଅନ୍ତୁ, ଆପଣ ଆନନ୍ଦ ପାଇବା ପାଇଁ କରନ୍ତୁ, ଉପର ଅଫିସରଙ୍କୁ ଖୁସି କରିବା ପାଇଁ କଲେ ସେ ତା ଦେଖିବା ପାଇଁ ହେଇଗଲା ଏବଂ ସୌବାଦୀ ହେଇଗଲା। କ୍ଷମା କରିବେ, ଆପଣ ଟିକେ ମନରେ ଭାବନ୍ତୁ, ଯଦି ଆପଣଙ୍କ ମନରେ ଦେଖନ୍ତୁ, ଆପଣ ଯାଉଛନ୍ତି ଦେଖିବାକୁ ସେଠି ବେଶୀରେ ପାଇପ୍ରେ ପାଣି ଯାଉଛି, ଆଉ ବନ୍ଦ କଲେ ଆପଣ କ'ଣ କିଏ ଦେଖୁଛି, ପ୍ରଶଂସା କରୁଛି, ଆପଣ ଖୁସି ହେଲେ ପାଣିଟା ସେଭ୍ କଲେ, ଆପଣ ଯଦି ବନ୍ଦ କଲାବେଳେ ଫଟୋ ଉଠିବେ ସୋସିଆଲ ମିଡ଼ିଆରେ ଛାଡ଼ିବେ, ଫେସବୁକ୍ରେ ଛାଡ଼ିବେ, ମୁଁ ଗଲାବେଳେ ଅଫିସରେ ବେଶୀରେ ପାଣି ହେଉଥିଲା, ମୁଁ ତାକୁ ବନ୍ଦ କଲି, ଦେଖନ୍ତୁ ମୋ ଦାୟିତ୍ୱ, ଲୋକ ଆସିବେ, ତେଣୁ ଆପଣ କରିଛନ୍ତି ଖୁସି ହୁଅନ୍ତୁ, ଆନନ୍ଦ ଦିଅନ୍ତୁ, ତାହା ଆପଣ ଆନନ୍ଦ ଦେବ, ମୁଁ ଭାବୁଛି ବୋଧେ ଆପଣ ବୁଝିପାରିବେ। ତେଣୁ ଆଜି ପାଇଁ ଏତିକି ରହିବା, କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ଆଇଡ଼ି ଅଛି, ମତାମତ ଲେଖନ୍ତୁ ଏବଂ କ୍ୱେଶ୍ଚିନ୍ ବି ଲେଖନ୍ତୁ, କିନ୍ତୁ ଦେଖିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।